ଏହି ଫଟୋ ଲଳିତ କୁମାର ପରିଜାଙ୍କର ଅଟେ। ସେ ବର୍ତ୍ତମାନ କେଉଁଠାରେ ଅଛି ତାହା ଜଣାପଡ଼ୁନାହିଁ। ତାଙ୍କ ଠିକଣା ଦେବା ବ୍ୟକ୍ତିଙ୍କୁ 10,000 ଟଙ୍କା ଦିଆଯିବ। ଲଳିତ କୁମାର ପରିଜା, ପିତାଙ୍କ ନାମ ପଦ୍ମନାଭ ପରିଜା, ଜନ୍ମ ତାରିଖ 23/3/1972, ବୃତ୍ତି ଲୁହା ପଥର କାରବାର। ତାର କମ୍ପାନୀର ନାଁ ହେଉଛି MS ତ୍ରିମୂର୍ତ୍ତି ଲୋଡିଂ ଆସୋସିଏଟ। ପୁରୁଣା ଠିକଣା ନୀଳାଦ୍ରି ବିହାର, ନୟାବଜାର, ଚାଉଳିଆଗଞ୍ଜ, କଟକ 753005, ଓଡ଼ିଶା। ପୁରୁଣା ମୋବାଇଲ ନମ୍ବର 9437206489। ପାନ୍ ନମ୍ବର 21ALNPP9391D। ଭୋଟର ଆଇଡି EPIC ନମ୍ବର JTV15655753। ଇମେଲ ଆଡ୍ରେସ lalitparija@gmail.com। ସୂଚନାଦାତାମାନେ ମୋବାଇଲ ନମ୍ବର 9603099900 ଏବଂ ମେଲ୍ ଆଇଡି lokal999@yahoo.com କୁ ଇମେଲ ପଠାନ୍ତୁ ଏବଂ ଆପଣଙ୍କର ପ୍ରାପ୍ୟ ରାଶି ପାଆନ୍ତୁ।